ଆଜିର 40ଟି ଅନୁଚିନ୍ତା। 1 ନମ୍ବର, ପ୍ରଖର ସୂର୍ଯ୍ୟଙ୍କ କିରଣରେ କେବେ ବି ବେଶୀ ସମୟ ଠିଆ ହେବା ଉଚିତ ନୁହେଁ କିମ୍ବା ଶବଦାହ ବେଳେ ଧୂଆଁ ନାକରେ ବାଜିବା ଅନୁଚିତ। ଏହାଦ୍ୱାରା ଆୟୁ ନଷ୍ଟ ହୋଇଥାଏ। 2 ନମ୍ବର, ରାତ୍ରିରେ ଦହି ଖାଇବା ଉଚିତ ନୁହେଁ ଏବଂ ଜୀବନରେ କେବେ ବି ମଦ୍ୟପାନ କିମ୍ବା ଧୂମପାନ କରିବା ଅନୁଚିତ। ଏହାଦ୍ୱାରା ଆୟୁ କ୍ଷୀଣ ହୋଇଥାଏ। 3 ନମ୍ବର, ଅଧିକ ଦିନ ପର୍ଯ୍ୟନ୍ତ ରାତିରେ ଉଜାଗର ରହିବା ଉଚିତ ନୁହେଁ କିମ୍ବା ଅତ୍ୟଧିକ ମୈଥୁନ କରିବା ଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। 4 ନମ୍ବର, ଘରେ କେବେ ବି ଛେଳି ପାଳନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତା ଦେଖାଦେବା ସହିତ ଅଭାବ ଅନଟନ ଲାଗି ରୁହେ। 5 ନମ୍ବର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ କିମ୍ବା କଳହ ଲାଗି ରହିଲେ ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ଅଭାବ ଦେଖାଦେବା ସହିତ ଦାରିଦ୍ରତା ବୃଦ୍ଧି ପାଇଥାଏ। 6 ନମ୍ବର, ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କରିବା ଉଚିତ। ଏହା କଲ୍ୟାଣକାରୀ ହେବା ସହିତ ଧନ ଧାନ୍ୟ ପ୍ରାପ୍ତ ହୋଇଥାଏ ଏବଂ ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। 7 ନମ୍ବର, ସ୍ୱାମୀ ସ୍ତ୍ରୀ ଶୋଇବା ଘର ସେଜର ଠିକ୍ ବିପରୀତ ଦିଗରେ ଦର୍ପଣ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ଦୁର୍ବଳ ହୋଇଥାଏ। 8 ନମ୍ବର, ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ 1 ଲୋଟା ପାଣି ଘର ଆଗରେ ଢାଳିବା ଉଚିତ। ଏହା ଶୁଭ ହେବା ସହିତ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। 9 ନମ୍ବର, ଦ୍ୱିତୀୟା ଏବଂ ତୃତୀୟା ତିଥିରେ କୌଣସି ସ୍ଥାନକୁ ଯିବା ଦ୍ୱାରା ଯାତ୍ରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। 10 ନମ୍ବର, ପ୍ରତିପଦା କିମ୍ବା ଚତୁର୍ଥୀ ତିଥିରେ କୌଣସି କାର୍ଯ୍ୟରେ ଯାତ୍ରା କଲେ କାର୍ଯ୍ୟ ନିଷ୍ଫଳ ହୋଇଥାଏ ଏବଂ ଅର୍ଥହାନି ହୋଇଥାଏ। 11 ନମ୍ବର, ପଞ୍ଚମୀ ଏବଂ ସପ୍ତମୀ ତିଥିରେ କୌଣସି ଶୁଭ କାର୍ଯ୍ୟରେ ଯିବା ଦ୍ୱାରା ସର୍ବଶୁଭ ହୋଇଥାଏ ଏବଂ ଅର୍ଥ ପ୍ରାପ୍ତି ହୋଇଥାଏ। 12 ନମ୍ବର, ଷଷ୍ଠୀ ଏବଂ ଅଷ୍ଟମୀ ତିଥିରେ କାର୍ଯ୍ୟରେ ବାହାରକୁ ଗଲେ ଅଶୁଭ ହୋଇଥାଏ ଏବଂ ଦୁଃଖ କ୍ଲେଶ ବଢ଼ିବା ସହିତ ଦେହ ପୀଡ଼ା ହୋଇଥାଏ। 13 ନମ୍ବର, ନବମୀ ଏବଂ ଏକାଦଶୀ ତିଥିରେ ଯାତ୍ରା କଲେ କାର୍ଯ୍ୟ ଅଶୁଭ ହୋଇଥାଏ। ତା ସହିତ କାର୍ଯ୍ୟ ନିଷ୍ଫଳ ହେବା ସହିତ ଶରୀର ପୀଡ଼ା ହୋଇଥାଏ। 14 ନମ୍ବର, ଦଶମୀରେ ଯାତ୍ରା କଲେ ଅର୍ଥ ପ୍ରାପ୍ତି ହୋଇଥାଏ ଏବଂ ଦ୍ୱାଦଶୀରେ ଯାତ୍ରା କଲେ ବୃଥା ଅର୍ଥ ବ୍ୟୟ ହୋଇଥାଏ ଏବଂ ତ୍ରୟୋଦଶୀରେ ଯାତ୍ରା ଶୁଭ ହୋଇଥାଏ। 15 ନମ୍ବର, ଚତୁର୍ଦ୍ଦଶୀରେ ଯାତ୍ରା କଲେ ମନାନ୍ତର ହୋଇଥାଏ ଏବଂ ଅମାବାସ୍ୟାରେ ଦୁଃଖ ବୃଦ୍ଧି ଏବଂ ପୂର୍ଣ୍ଣିମାରେ ଯାତ୍ରା କଲେ ସର୍ବଶୁଭ ହୋଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲି ଯାଇଛନ୍ତି ଦୟାକରି ଲାଇକ୍ କରିଦିଅନ୍ତୁ। 16 ନମ୍ବର, ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି ପ୍ରାପ୍ତ ହୋଇଥାଏ। ସେହିପରି ତମ୍ବା ପାତ୍ରରେ ଭୋଜନ କରିବା ଦ୍ୱାରା ଶରୀରର କ୍ଳାନ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀର ସୁସ୍ଥ ସବଳ ରହିଥାଏ। 17 ନମ୍ବର, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଆୟୁ ବୃଦ୍ଧି ହେବା ସହିତ ଦାରିଦ୍ରତା ଦୂର ହୋଇଥାଏ। 18 ନମ୍ବର, ଭୋଜନ କରୁଥିବା ସମୟରେ, ସ୍ନାନ କରୁଥିବା ସମୟରେ ଏବଂ ଅଶୌଚ ସମୟରେ କାହାକୁ ନମସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖା ଦେଇଥାଏ। 19 ନମ୍ବର, ଏକ ହସ୍ତରେ ଗୁରୁ, ଗୁରୁଜନ, ବ୍ରାହ୍ମଣ ଏବଂ ଦେବତାଙ୍କୁ କେବେ ବି ନମସ୍କାର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। 20 ନମ୍ବର, ବୁଧବାର କିମ୍ବା ଶୁକ୍ରବାର ଦିନ ନଖ କିମ୍ବା ବାଳ କାଟିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଆୟୁଷ ବୃଦ୍ଧି ହେବା ସହିତ ଆତ୍ମଶକ୍ତି ବୃଦ୍ଧି ପାଇଥାଏ। 21 ନମ୍ବର, ପିଲାମାନଙ୍କ ଜନ୍ମଦିନରେ ଖସା ତେଲ ଲଗାଇ ଗାଧୋଇବା ଉଚିତ ଏବଂ ଖସା ଲଡ଼ୁ ଖାଇବା ଦ୍ୱାରା ବର୍ଷେ ପର୍ଯ୍ୟନ୍ତ ବିଘ୍ନନାଶ ହୋଇଥାଏ। 22 ନମ୍ବର, ଶନିବାର ଦିନ ଲୁହା ଜିନିଷ କିଣାବିକା କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର
क्षति हेबा सहित दारिद्रता वृद्धि होइथाए। जो माने चैनल को सब्सक्राइब करिनाहांती दयाकरी चैनल को सब्सक्राइब कर दियंतु। 23 नंबर गालरे केबे भी हाथ देई बसिबा उचित नुहे। एहा द्वारा मुंड व्यथा होइथाए, खाद्य हजम होई नथाए, गोड़े जंत्रणा देखा दिए एवं मनरे दुश्चिंता वृद्धि होइथाए। 24 नंबर बाछुरी सहित गाई को देवी सदृश पूजा कले माता लक्ष्मी कृपा होइथाए एवं घर धन धान्य परिपूर्ण होइथाए। 25 नंबर विवाह समय वर कन्या अग्नि प्रदक्षिण करने द्वारा दाम्पत्य जीवन सुखमय हेबा सहित शरीर सुस्थ रही थाए एवं सर्व देवादेवी आशीर्वाद प्राप्त होइथाए। 26 नंबर जन्म मास जन्मदिन एवं जन्म नक्षत्र रे वर एवं कन्या मानकर विवाह कराइबा उचित नुहे। एहा द्वारा सेमानंक भितरे दुख वृद्धि होइथाए। 27 नंबर समान गोत्र रे केबे भी विवाह करिबा उचित नुहे। एहा अशुभ होइथाए एवं वंशानुगत रोग होइथाए। 28 नंबर सुस्थ मनीष केबे भी दिन समय रे सोइबा उचित नुहे। एहा द्वारा पाचन शक्ति ह्रास होइथाए, आयु क्षीण होइथाए, अशांति एवं दारिद्रता वृद्धि होइथाए। 29 नंबर निज स्त्रीर निंदा केबे भी अन्य मानक पाखरे करिबा उचित नुहे। यह अमंगलकारी होइथाए एवं अर्थहानि देखा देबा सहित दुख कष्ट प्राप्ति होइथाए। 30 नंबर गर्भवती महिला माने केबे भी दांतमूल को काठी द्वारा खुंटिबा उचित नुहे। एहा द्वारा संतानर अमंगल होइथाए एवं संतान आयुष कम होइथाए। फ्रेंड्स आपण माने मो भिडियोटी क्यों जिल्लारू देखुचंती दयाकरी कमेंट बॉक्स रे जणाइबे, मते बहुत खुशी लागिबो। 31 नंबर छोट छोट कथारे केबे भी शपथ नेबा उचित नुहे। यह अमंगलकारी होइथाए एवं जीवन रे दुख कष्ट प्राप्त होइथाए। 32 नंबर गरुड़ पुराण अनुसार भूमि को गोबर रे लिपि ता उपरे तिल एवं कुश बिछाई मरण आसन्न व्यक्ति को सुआई देवा द्वारा व्यक्ति पाप खंडन होइथाए एवं स्वर्ग प्राप्त होइथाए। 33 नंबर कुकुर पछरे केबे भी गोड़ाइबा उचित नुहे। यह अशुभ होइथाए एवं अमंगलकारी हेबा सहित अनिष्ट मध्य होइथाए। 34 नंबर रजस्वला महिला माने धर्म आलोचना श्रवण करिबा उचित। एहा द्वारा जन्मित संतान धार्मिक बुद्धिमान एवं ज्ञानी होइथाए। 35 नंबर रजस्वला महिला माने शरीर रे तेल मालिश करिबा उचित नुहे। यह अशुभ होइथाए एवं जन्मित संतान निकमा होइथाए। जो माने एही पर्यंत वीडियो को लाइक करि नांती लाइक करि दियंतु, चैनल को सब्सक्राइब करि दियंतु। 36 नंबर रजस्वला महिला माने आखिरे कज्जल लगाइबा उचित नुहे। यह अशुभ हेबा सहित जन्मित संतान अंध हेबार संभावना रही थाए। 37 नंबर रजस्वला महिला माने केबे भी भयंकर चित्कार शुणिबा उचित नुहे। यह अमंगलकारी होइथाए एवं जन्मित संतान बधिर हेबार संभावना रही थाए। 38 नंबर प्रत्येक दिन ओम उच्चारण करिबा उचित। यह मंगलकारी होइथाए एवं आत्मिक बल प्राप्त हेबा सहित हताश एवं निराश भाव दूर होइथाए। 39 नंबर सकाळु उठी दीप जलाइबा द्वारा घरे सकारात्मक प्रभाव वृद्धि होइथाए। 40 नंबर सकाळु उठी तुलसी गछरे पानी देले धन संपत्ति वृद्धि होइथाए। भिडियोटी जदि आपण मानकु भल लागि थाए निहाती भाबरे कमेंट बॉक्स रे कमेंट करिवे। चैनल रे जो माने नुआ अछंती चैनल को सब्सक्राइब करिदेबे। जय जगन्नाथ।